ପ୍ରଥମ ବୈଠକ ଅନୁଷ୍ଠିତ ହେଇଥିଲା। କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା କରାଗଲା ଏବଂ ତାର ନିର୍ଦ୍ଦେଶ କ'ଣ ଆସିଲା? ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆଜି, କାରଣ ମନ୍ଦିର ସୁରକ୍ଷା ସହିତ ଜଡ଼ିତ ଯେହେତୁ ଗୋଟେ ପ୍ରସଙ୍ଗ ବିଷୟରେ ଗୋଟେ ସବ୍ କମିଟି ଗଠନ କରାଯାଇଛି। ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି କହିଲେ ହବନି, ଅତ୍ୟୁକ୍ତି ହବନି, କାରଣ ପ୍ରଥମ ଥର ପାଇଁ ପରିଚାଳନା କମିଟି ଗୋଟେ ସବ୍ କମିଟି, ସୁରକ୍ଷା ସବ୍ କମିଟି ଗଠନ କରିକିରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଯେଉଁ ଚିନ୍ତାଧାରା ମନ୍ଦିର ପ୍ରଶାସନର ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ରହୁଛି, ସେଥିପାଇଁ ମୁଁ ସାଧୁବାଦ ଦଉଛି। ଆଜି ଅନେକ ବିଷୟରେ ଆଲୋଚନା କରାଗଲା। ଯେପରି ଭାବରେ ଆପଣଙ୍କୁ ବ୍ୟାଖ୍ୟା କଲେ ଆମେ, ଆଭ୍ୟନ୍ତରୀଣ ମନ୍ଦିରର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା, ବାହ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ କିପରି ଭାବରେ ଲୋକମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯିବ। ପ୍ରାୟ ଲୋକମାନେ ମାନେ ଇନଫର୍ମେସନ ପାଉନାହାନ୍ତି, କ'ଣ କରାଯିବ, କ'ଣ ନେବା ଦରକାର। ତେଣୁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଅଧିକ ହେବା ଦରକାର। କିପରି କ୍ରାଉଡ ହାଭେକ୍ ସୃଷ୍ଟି ନ ହେବ, କିପରି ଭାବରେ ଗୋଟେ ଲୋକ କେତେବେଳେ ଦର୍ଶନ କରି ମନ୍ଦିରକୁ ଏଣ୍ଟ୍ରି, ମନ୍ଦିର ଦ୍ୱାର ମୁହଁରେ ଏଣ୍ଟ୍ରି କରିଗଲେ କେତେ ସମୟ ଲାଗିବ ତାକୁ ଦର୍ଶନ କରିବାକୁ, ଏଇ ଇନଫର୍ମେସନ ସିଏ ଯଦି ଆଗୁଆ ଜାଣିଯିବ। କାରଣ ଆପଣ ଦେଖୁଥିବେ, ତିରୁପତି ମନ୍ଦିରରେ ଗୋଟେ ଲୋକ ଯଦି 8 ଘଣ୍ଟା ଅପେକ୍ଷା କରିପାରୁଛି, ଏଠି ଯଦି ଘଣ୍ଟାଟେ ଅପେକ୍ଷା କରିଦେଲେ ସିଏ କହୁଛି ମୋର। ତା ପୂର୍ବରୁ ସେମାନେ ମାଇଣ୍ଡ ମେକଅପ୍ ବି ହେବା ଦରକାର ତାର। ତେଣୁ ଏ ବିଷୟରେ ବି ଆଲୋଚନା ହେଇଛି। କିପରି ଭାବରେ ଆମର ସିସିଟିଭି ସର୍ଭିଲାନ୍ସ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମଧ୍ୟ 24/7 ତାକୁ ମନିଟରିଂ କରିବାର। ବର୍ତ୍ତମାନ ପର୍ଯ୍ୟନ୍ତ ଯେପରି ଭାବରେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ କୌଣସି ଡାଟା ଷ୍ଟୋରେଜ ନାହିଁ, ତାକୁ ମଧ୍ୟ ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟେ କମ୍ପ୍ରିହେନ୍ସିଭ ଗୋଟେ ପ୍ଲାନିଂ କରାହଉଛି। ସେପରି ଭାବରେ ଆମର ଡାଟାଟା କେମିତି ସୁରକ୍ଷିତ ରହିବ, ତାକୁ ମଧ୍ୟ ଡାଟାବେସ୍ ମଧ୍ୟ ସୁରକ୍ଷିତ ପାଇଁ ଯୋଜନା କରାଯାଇଛି। ଯେପରି ଭାବରେ ଆପଣଙ୍କୁ କହିଲେ ଆଣ୍ଟି ଡ୍ରୋନ୍ ଆକ୍ଟିଭିଟିଜ, ଆମେ ଅନ୍ୟ ମନ୍ଦିର ମାନଙ୍କରେ ଯେପରି ଭାବରେ ତିରୁପତି ମନ୍ଦିର କୁହନ୍ତୁ, ରାମ ମନ୍ଦିର କୁହନ୍ତୁ, କାଶୀ ବିଶ୍ୱନାଥ ମନ୍ଦିର କୁହନ୍ତୁ, ସେଠାକୁ ମଧ୍ୟ ଆମର ଏଇ ଟିମ୍ ଯାଇକିରି ସେମାନଙ୍କ ପାଖରୁ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିବା, ତାର ମଧ୍ୟ ଆମର ଗୋଟେ ଆଜି ନିଷ୍ପତ୍ତି ହେଲା। ଆମର ଏଇ ଟିମ୍ ମଧ୍ୟ ଯିବ। ଯେପରି ଭାବରେ ଆମର ବିଶ୍ୱ ସ୍ତରରେ ଆମ ସିକ୍ୟୁରିଟି ଆମର ଆମେ ଏଇପରି ଭାବରେ କରିବାକୁ ଚିନ୍ତାଧାରା କରିବା ଏବଂ ଯେପରି ଭାବରେ ଲୋକମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଲୋକ କହିବେ, ନା, ପୁରୀ ମନ୍ଦିର ଗୋଟେ ଉଦାହରଣ ସୃଷ୍ଟି କଲା। ଏଇ ପ୍ରକାର ଗୋଟେ ପ୍ଲାନିଂ ଆଜି ଗୋଟେ କରାଯାଇଛି। ଯେପରି ଭାବରେ ଭିତରର ଫାୟାର।